ଆସନ୍ତୁ, ଆଜିର ଭିଡ଼ିଓରେ ଆମେ 50 daily use common imperative sentence ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଏହିପରି ଇମ୍ପେରେଟିଭ୍ ସେଣ୍ଟେନ୍ସ ଗୁଡ଼ିକ ଜାଣିବେ, ତାହେଲେ ଆପଣମାନେ ନିଶ୍ଚୟ ଭଲ ଭାବରେ ଇଂଲିଶ କହିପାରିବେ ତଥା ଇଂଲିଶ ବୁଝି ମଧ୍ୟ ପାରିବେ, କାରଣ ଇମ୍ପେରେଟିଭ୍ ସେଣ୍ଟେନ୍ସ ଇଂଲିଶ କହିବାରେ ବହୁତ ସାହାଯ୍ୟ କରିଥାଏ। ତ ତାହେଲେ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠାରେ ଦେଖନ୍ତୁ, ପ୍ରଥମ ବାକ୍ୟ ହେଉଛି "ଏଠାକୁ ଆସ"। ଏଠାକୁ ଆସର ଅର୍ଥ ହେଉଛି "Come here"। ଆପଣ ଯଦି ଚାହିଁବେ, ଏହି ବାକ୍ୟ ଅନୁସାରେ ଅନେକ ବାକ୍ୟ କହିପାରିବେ, ଯେପରି ସେଠାକୁ ଯାଅ, "Go there"। ଘରକୁ ଯାଅ, "Go home"। ବଜାରକୁ ଯାଅ, "Go to market"। ଦୋକାନକୁ ଯାଅ, "Go to shop"। ଏହିପରି ଆପଣ ଅନେକ ବାକ୍ୟ କହିପାରିବେ। ଯଦି ଆପଣ ଗୋଟିଏ ଇମ୍ପେରେଟିଭ୍ ସେଣ୍ଟେନ୍ସ ଜାଣିଲେ, ତାହେଲେ ସେହି ଗୋଟିଏ ଇମ୍ପେରେଟିଭ୍ ସେଣ୍ଟେନ୍ସ ଅନୁସାରେ ଆପଣ ବହୁତ ଗୁଡ଼ିଏ ଇମ୍ପେରେଟିଭ୍ ବାକ୍ୟ କହିପାରିବେ। ସେଥିପାଇଁ ଆମେ ଇମ୍ପେରେଟିଭ୍ ବାକ୍ୟ ଜାଣିବା ନିତାନ୍ତ ଆବଶ୍ୟକ। ତାପରେ ନେକ୍ସଟ ହେଉଛି ସେଠାକୁ ଯାଅ ଏବଂ ସେଠାକୁ ଯାଅର ଅର୍ଥ ହେଉଛି "Go there"। ତାପରେ ନେକ୍ସଟ ବାକ୍ୟ ହେଉଛି ବସ ଏବଂ ବସର ଅର୍ଥ ହେଉଛି "Sit down"। ଏହି ବାକ୍ୟ ଅନୁସାରେ ମଧ୍ୟ ଆପଣ ଅନେକ ବାକ୍ୟ କହିପାରିବେ। ଯେପରି ବସର ଅର୍ଥ "Sit down" ହେଉଛି, ତାହେଲେ ଉଠର ଅର୍ଥ କ'ଣ ହେବ? ଉଠର ଅର୍ଥ "Stand up"। ଏହିପରି ଆପଣ ଗୋଟିଏ ବାକ୍ୟରୁ ଅନେକ ବାକ୍ୟ କହିପାରିବେ। କିନ୍ତୁ ମୁଁ କହିଲେ ଆପଣ କହିପାରିବେ ନାହିଁ। ଆପଣ ଯଦି ନିଜେ ଚେଷ୍ଟା କରିବେ, ଯଦି ଆପଣଙ୍କ ଇଚ୍ଛା ଅଛି ଇଂଲିଶ କହିବା ପାଇଁ, ତାହେଲେ ଆପଣ ନିଶ୍ଚୟ ଇଂଲିଶ କହିପାରିବେ। ତାପରେ ନେକ୍ସଟ ହେଉଛି ଦ୍ୱାର ଖୋଲ ଏବଂ ଦ୍ୱାର ଖୋଲର ଅର୍ଥ ହେଉଛି "Open the door"। ସେହିପରି ଆହୁରି ଅନେକ ବାକ୍ୟ କହିପାରିବେ ଏହି ବାକ୍ୟ ଅନୁସାରେ, ଯେପରିକି ଝରକା ଖୋଲ। ଝରକା ଖୋଲର ଅର୍ଥ ହେଉଛି "Open the window"। ତାପରେ ବାକ୍ସ ଖୋଲ। ବାକ୍ସ ଖୋଲର ଅର୍ଥ କ'ଣ? ବାକ୍ସ ଖୋଲର ଅର୍ଥ ହେଉଛି "Open the box"। ଏହିପରି ଆପଣ ବହୁତ ସେଣ୍ଟେନ୍ସ କହିପାରିବେ। ତାପରେ ନେକ୍ସଟ ବାକ୍ୟ ହେଉଛି ଦ୍ୱାର ବନ୍ଦ କର, ଅର୍ଥାତ୍ "Close the door"। ତାପରେ ନେକ୍ସଟ ହେଉଛି ତୁମ ବହି ଖୋଲ, "Open your book"। ତାପରେ ନେକ୍ସଟ ହେଉଛି ଏହି ପାଠ ପଢ଼, ଅର୍ଥାତ୍ "Read this lesson"। ତୁମ ନାମ ଲେଖ, ଅର୍ଥାତ୍ "Write your name"। ଧ୍ୟାନରେ ଶୁଣ, ଅର୍ଥାତ୍ "Listen carefully"। ଏହିପରି ଆପଣ ଏହି ବାକ୍ୟ ମାଧ୍ୟମରେ ଅନେକ ବାକ୍ୟ କହିପାରିବେ। ତାପରେ ନେକ୍ସଟ ହେଉଛି ଧୀରେ କଥା କହ, ଅର୍ଥାତ୍ "Speak slowly"। ଯଦି ଆମେ ଏହି ବାକ୍ୟ ଧୀରେ କଥା କହ ବଦଳରେ ଧୀରେ ଚାଲ କହିବା, ତାହେଲେ କ'ଣ ହେବ? ତାହେଲେ ତା'ର ଅର୍ଥ ହେବ "Walk slowly"। ତାପରେ ନେକ୍ସଟ ହେଉଛି ସତ କହ, ଅର୍ଥାତ୍ "Tell the truth"। ତାପରେ ନେକ୍ସଟ ହେଉଛି ମୋତେ ସବୁ କୁହ, ଅର୍ଥାତ୍ "Tell me everything"। ତାପରେ ନେକ୍ସଟ ହେଉଛି ମୋ ପାଇଁ ଅପେକ୍ଷା କର, ଅର୍ଥାତ୍ "Wait for me"। ଏଠାରେ ଆମେ ଦେଖୁଛୁ ଯେ "Wait for me" ଯଦି ମୋ ପାଇଁ ଅପେକ୍ଷା କର ହେଉଛି, ତାହେଲେ "Wait for him" କ'ଣ ହେବ? "Wait for him" ଅର୍ଥ ତାଙ୍କ ପାଇଁ ଅପେକ୍ଷା କର। ତାପରେ ନେକ୍ସଟ ହେଉଛି ମୋତେ ସାହାଯ୍ୟ କର, ଅର୍ଥାତ୍ "Help me"। ଯଦି ଆମେ ଏଠାରେ ତାଙ୍କୁ ସାହାଯ୍ୟ କର କହିବା, ତାହେଲେ ତା'ର ଅର୍ଥ ହେବ "Help him"। ତାପରେ ନେକ୍ସଟ ହେଉଛି ମୋତେ ପାଣି ଦିଅ, ଅର୍ଥାତ୍ "Give me water"। ଏହିପରି ଆପଣ ଅନେକ ବାକ୍ୟ କହିପାରିବେ, ଯେପରିକି ମୋତେ ଖାନା ଦିଅ, ମୋତେ ଔଷଧ ଦିଅ। ଏହିପରି ଆପଣ କହିପାରିବେ ଆଉ ସେହି ବାକ୍ୟ ଗୁଡ଼ିକୁ ନିଜେ ଟ୍ରାନ୍ସଲେସନ୍ କରିବାକୁ ଚେଷ୍ଟା କରିବେ ବା ନିଜେ କହିବାକୁ ଚେଷ୍ଟା କରିବେ। ତାପରେ ନେକ୍ସଟ ହେଉଛି ଏହି ବହି ନିଅ, ଅର୍ଥାତ୍ "Take this book"। ତାପରେ ନେକ୍ସଟ ହେଉଛି ଗୋଟିଏ ଚେୟାର ଆଣ, ଅର୍ଥାତ୍ "Bring one chair"। ତାପରେ ନେକ୍ସଟ ହେଉଛି ଏହାକୁ ଏଠାରେ ରଖ, ଅର୍ଥାତ୍ "Keep it here"। ତାପରେ ନେକ୍ସଟ ହେଉଛି ଚୁପ୍ ରହ ଏବଂ ଚୁପ୍ ରହର ଅର୍ଥ ହେଉଛି "Keep quiet"। ଏହିପରି ଛୋଟ ଛୋଟ ଇମ୍ପେରେଟିଭ୍ ବାକ୍ୟ ଗୁଡ଼ିକୁ ନିଜେ ଲେଖିବା, ନିଜେ ପ୍ରସ୍ତୁତ କରି ତାକୁ ଟ୍ରାନ୍ସଲେସନ୍ କରିବାକୁ ନିଜେ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଆଗାମୀ ସମୟରେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ଆପଣ ହିଁ ସର୍ବପ୍ରଥମେ ଦେଖିବାକୁ ପାଇବେ।